ବୋପା ଶାଶୁ ବୋହୂ ଲଭ୍, ଶାଶୁ ବୋହୂ ହବ ତ ଏମିତି, ଶାଶୁର ବୋହୂ ଝିଅ ପରିକା ଆଉ ଝିଅର ଶାଶୁ ମା, କ'ଣ କ'ଣ ଗୁମର କ'ଣ ବେ ଫାଇନାଲି ମୋର ଗାଡ଼ି ଶିଖା ଟ୍ରେନିଂ ସରିଗଲା, ବର୍ତ୍ତମାନ ମୋତେ ଏବେ ଛାଡ଼ିକି ଗଲେ ଜଷ୍ଟ ଏଇଠି ମୁଁ ଏବେ ଯାଉଛି ଚାଲି ଚାଲି ଘରକୁ, ଭୋକ ପ୍ରବଳ, ଆଜି ବି ବହୁତ ଡେଭଲପ୍ ଚଲିଆ ହେଇଛି, ତ ଏବେ ବର୍ତ୍ତମାନ ମୁଁ ଆରାମସେ ଯେଉଁଠିକି ବି ଚଲେଇକି ଯାଇପାରିବି ବାସ୍। ଆଉ 10 ଡେଜ୍ର କାମ, 10 ଡେଜ୍ ପରେ ସାଙ୍ଗକୁ ଡାକି ଯିବା ପୁରୀ, ପୁରୀରେ ବୁଲିବା, ନିଜ ଜିନିଷ ନିଜେ ସମ୍ଭାଳ, ନିଜେ ଜିନିଷ ନିଜେ ସମ୍ଭାଳ, ମୋ ଜିନିଷ ମୁଁ ଡାଳିମ୍ବ ତା ଜିନିଷ ଆଣୁ, ବର୍ଷାରେ ନିଜ ଜିନିଷ ନିଜେ ସମ୍ଭାଳ। ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ବର୍ତ୍ତମାନ ଡାଳିମ୍ବର ମୋର ଏକା ଘରେ, ଘରେ କେହି ନାହାନ୍ତି, ରାଜା ଗୋଟେ ବ୍ଲଗ୍ ପାଇଁ ଗୋଟେ କ୍ୟାମେରା ଆଣିବ, ଯାଇଛି ବୁଝିବାକୁ ତା'ର ଫିଚର୍ସ ପ୍ରାଇସ୍ ବିଷୟରେ, ଆଉ ଝିଅ ଯାଇଛି ଦୋକାନକୁ ବୋଉ ସହିତ ଆସିବ, ଆମେ ଦୁଇଜଣ ଏକା ଅଛୁ ଆଣ୍ଡ ଏଠି ବସିକି ରିଲ୍ସ କରୁଛୁ ଆଣ୍ଡ ଏନ୍ଜୟମେଣ୍ଟ ସବୁ ପ୍ରକାର କରୁଛୁ। ରୋଷେଇ ବି ଆଜି ଚାଲିଛି, ଭାତ ଡାଲମା ଆଉ ଛଚିନ୍ଦ୍ରା ଯେଉଁ କୁନ୍ଦୁରା କହନ୍ତି, ଯେଉଁ ଏତେ ଲମ୍ବା ଲମ୍ବା ହୁଏ, ଆପଣ ଏଇଟା କ'ଣ କହନ୍ତି ମୁଁ ଜାଣିନି, ସେଟା ତାକୁ କଟା ହେଇକି ତା ଭିତରେ ମସଲା ଦିଆହେଇକି ସେ ଗୋଟେ ହୁଏ, ସେଇଟା ବି ଆଜି ହଁ ମୋ ବେଷ୍ଟ, ମୋ ଫେଭରେଟ୍ ଫୁଡ଼, ଆପଣମାନଙ୍କୁ ସେଇଟା ଭଲ ଲାଗେ ନା ନାହିଁ କମେଣ୍ଟ କରିବେ। ସାଙ୍ଗମାନେ ଜୟ ଜଗନ୍ନାଥ, ମୁଁ ଯାଇଥିଲି ଦୋକାନକୁ, ଦୋକାନରୁ ଆଣିଲି ଷ୍ଟିଂ ଡାଳିମ୍ବ ସ୍ମୁଥ ମ୍ୟାଗି ମସଲା, ଆଳୁ ସରିଯାଇଥିଲା, ଇନିସିଆଲି ଆଣିଲି ଭାରି, ତ ଚାଲ ଡାଳିମ୍ବକୁ ଦେବା, ଡାଳିମ୍ବ ଦ୍ୱାରା ରୋଷେଇରେ ବିଜି, ତମ ସ୍ମୁଥ ତମ ଆଳୁ, ଡାଳୁ ତମ ଆଳୁ ତମ ସ୍ମୁଥ, କ'ଣ ପହିଲା କଥାଟା, ଆଉ ମ୍ୟାଗି ମସଲା ବି ଏକ୍ସଟ୍ରା ନେଇଯାଇଛି। ବର୍ତ୍ତମାନ ପହଞ୍ଚିଗଲା, ଆରୁ ମାମା ବି ଘରକୁ ଆସିଲେ, ଗୋଟେ ଖେଳନା ଆଣିଛନ୍ତି, ଏ କାହା ଖେଳନା, ବୋଉ ଭୋକ ନାହିଁ, ଜଲ୍ଦି ଜଲ୍ଦି ଖାଅ ବାଡ଼ ଖାଇବା, ଅଫ ମୋର ତ ଭାରି ପ୍ରିୟ, ଏ କି ଖେଳ ଛାଲିକି କୁଆଲେ ପଲେଇଥିଲୁ ନୁ, ଆମକୁ କୁଆଲେ ଚାଲିକି ଯାଇଥିଲୁ, କୁଆଡ଼େ ଯାଇଥିଲୁ, ରୋଲ ରୋଲ ନୂଆ ଡ୍ରେସ ପିନ୍ଧିବି, ଭାରି ଚାଲେ ସେଇଠୁ ଖୋଜିଲା ବାବା, ଖୋଜୁଥିଲୁ ମୋତେ, ଖୋଜୁଥିଲୁ, ହଁ ଲୋ ଓ ଆରବି ମା ଗେଟ୍ ପାଖରେ ଛିଡ଼ା ହେଇଥିଲା, ଏଇପଟେ କିଏ ଦୁଇ ଜଣ ଗାଡ଼ି ନେଇ ଗଲେ, ୟାକୁ କ'ଣ ଟିକେ ଏମିତି ମୁଣ୍ଡ ହଲେଇଦେଲେ, ତ ଇଏ ଆସି ଘରେ ପୁରା ମାତିକି ହାତ ସମୁଦ୍ର ଟାଣିକି ଗୋଟେ ଚାଲ ଯିବା, ସେ ମୋତେ କ'ଣ କହି ତା ପାଖକୁ ଯିବା, ମୋତେ ନେଇକି ଯାଉଛି, କ'ଣ କ'ଣ କିଏ କହିଛି ମୋ ଝିଅକୁ, କେଉଁଠି କେଉଁଠି ଚାଲି ଦେଖିବା, ଆରେ ମୋ ଝିଅ କିଏ କ'ଣ କହିବ, ଆରେ କେଉଁଠି ଚାଲିଲୁ ଚାଲିଲୁ, ବୋ କୁଆଡ଼େ ଗଲେ, ସେଟା ଯାଇଛି କ'ଣ, ମୁଁ କେଉଁଠି ଖୋଜିବା, କାଁ ଥିବା କୁଆଡ଼େ, ମାନେ ଇଆଡ଼େ ସେ ଗାଡ଼ି ନେଇ ପଳେଇଲେ, ତୁମେ ଚାଲେ କି ପିଲା ହେ ଭଗବାନ, ଚାଲ ଚାଲ ଦେଖିବା ଚାଲ, ଯେତେବେଳେ ମୁଁ ଟିକେ ଆସି ବୋଉ କୋଳରେ ପଡ଼ିଲି, ଇଏ ପଳେଇ ଆସିବ, ଆରେ ଭଙ୍ଗା ସ୍କୁଲ ନାହିଁ ପରା, ମସ୍ତି ଚୁଲୁ କରୁଛୁ ନ ବୋଉ, ମୁଣ୍ଡଟା ଯିବି ତୋଳି ବିନ୍ଧା ହେଉଛି, ଓଃ କି ଶାନ୍ତି ବେ, ପୁଅ ସିଏ ବି ପୁଅ ସେ ଅଲଗା ସଭା ସାନ ପୁଅ, ମା କୋଳରେ ଯେଉଁ ଶାନ୍ତି, ଶାନ୍ତି କ'ଣ ଦୁନିଆରେ ମିଳିବ, ତା ଆଗରେ କୋଟି କୋଟି ଟଙ୍କା ଫିକା ପଡ଼ିଯିବ, ହେଲା ଟ୍ରେନ୍ ହର୍ନ ବଜିଲା ଚାଲ। ଶାଶୁ ବୋହୂ ଲଭ୍, ଶାଶୁ ବୋହୂ ହବ ତ ଏମିତି, ଶାଶୁର ବୋହୂ ଝିଅ ପରିକା ଆଉ ଝିଅର ଶାଶୁ ମା, ନହେଲେ ତମ ପ୍ରେମଟା ବହୁତ ହେ, ଯାହା ବୋଉ ବହୁତ ଖୁସି, ଆଉ ବୋଉ ଜାଣିଛୁ ନା ନାହିଁ, ତମ ଦୁଇ ଜଣଙ୍କର ଏଇ ବଣ୍ଡିଂ ଆଉ ଏଇ ଲଭ୍ ପାଇଁ ସମସ୍ତେ କମେଣ୍ଟ କରନ୍ତି, ସେ ଏମିତିଆ ଶାଶୁ ଆଉ ଏମିତିଆ ବୋହୂ ବଣ୍ଡିଂ କେଉଁଠି ନାହିଁ, ତ ହଁ ସବୁବେଳେ କମେଣ୍ଟ କରନ୍ତି, ତ ମୁଁ ବି ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବି, ଆପଣ ମୋ ବ୍ଲଗ୍ ଯେଉଁମାନେ ଦେଖୁଛନ୍ତି ଆଉ ଯେଉଁମାନେ ସମସ୍ତେ ଭଲ ଶାଶୁ ମିଳୁ, ଶାଶୁକୁ ମାଆ ଭଳିଆ ଦେଖିଲେ ସେ ଶାଶୁ ବି ଭଲ ହୋଇପାରିବ, ଆଣ୍ଡ ଯେଉଁ ଶାଶୁ ବୋହୂକୁ ଝିଅ ଭଳିଆ ଦେଖିଲେ ସେ ବୋହୂ ବି ଭଲ ହୋଇପାରିବ, ତ ସୋ ଦ୍ୟାଟ୍ ସମସ୍ତଙ୍କ ରେସ୍ପେକ୍ଟ ସମସ୍ତଙ୍କ ପାଖରେ ଠିକ୍ ରହିଲେ ହିଁ ଫ୍ୟାମିଲି ଭଲରେ ରହିବ।
ଭୁଲ କହିଲୁ ଆଉ ସେଇ ହିସାବରେ ତ ବୋହୁ ଟିକେ ଛନଛନିଆ ବୋହୁ ଆଉ ସାନ ବୋହୁ କ'ଣ ପଛରେ ଅନେଇଛି ଟେରିଙ୍ଗି ସିଏ କହୁଛି ମୋ ବେଣି ହୁଅନ୍ତା କି ମୁଁ ଚୁଟି ଇଏ କରନ୍ତି ହଁ ଏଇଲି ଓହୋ ସାବାସ ସାବାସ ବଢ଼ିଆ ବଢ଼ିଆ ଗୁଡ୍ ଜୟ ଜଗନ୍ନାଥ ମୁଁ ବର୍ତ୍ତମାନ ବାହାରିକି ରେଡ଼ି ହେଇଯାଇଛି ଟିକେ ବାହାରକୁ ବୁଲିବାକୁ ଯିବି ମସ୍ତି କରିବି ଆପଣମାନଙ୍କ ସାରା ଢେର ସାରା କଥା ହେବି ଯାଇକି ସେ ବ୍ରିଜ୍ ଉପରେ ଆସନ୍ତୁ ଯିବୁ କି ସେ ଯେଉଁ ପୁରୁଣା ଖଟି ଯିବୁ ଠିକ୍ ଅଛି ମୁଁ ଯାଇକି ସେଠି ବ୍ଲଗ୍ ପୁଣି ଷ୍ଟାର୍ଟ କରିବି ବର୍ତ୍ତମାନ ବୋଉ ବାହାରିବ ଦୋକାନକୁ ବର୍ତ୍ତମାନ ବାହାରିଗଲା ଦୋକାନକୁ ଜଲ୍ଦି କ'ଣ କୁହାଯିବ ଆଚ୍ଛା ହଉ ଜଲ୍ଦି ଯା ଜଲ୍ଦି ଜଲ୍ଦି ଆସିବୁ କ'ଣ କରିବା ଯେ ରୋଷେଇ ମାଛ ନା ଚିକେନ୍ ମାଛ ତୁ ଯା ମୁଁ ଆଉ ଟିକେ ପରେ ଯିବି ଆଉ ମାନେ ଜୟ ଜଗନ୍ନାଥ ଏବେ ଟାଇମ୍ ହେଇଗଲା 5:30 ମୁଁ ବାହାରିଗଲି ଟିକେ ବୁଲିବା ପାଇଁ ଆଉ ଦୋକାନ ଆଡ଼େ ବି ଯିବି ଅଶୋକଠି ବସିକି ମାମୁନି ଥେଇଥେଇ ହେଉଛି ମାମା ଏଇଠି ଆସିକି ମୋତେ ଜଗିଛି ଯାହା କରୁଛ କର ମୋତେ ସାଙ୍ଗରେ ନିଅ ମାମା ହାଏ କରିଦେ ହାଏ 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 ସେ କହୁଛି ମୁଁ ସବୁ କରିବି କିନ୍ତୁ ଗାଡ଼ିରେ ଆଣିବ ନହେଲେ କାଟାଷ୍ଟା ନାଡ଼ୁ ଗେଟ୍ ଛଡ଼ା ହେବନି ସେଇଠି ଆଇଲା ଏଇଠି ଆ ସାଙ୍ଗମାନେ ଦେଖ ମୋତେ ଗାଡ଼ିକି ନେଇଯିବ ମାନେ ଆ ବ ତାପରେ ଯିବା ଚିନ୍ତା କରୁଥା ପିଲା କହ ମୁଁ କ'ଣ କହିବି ମୋତେ ନେଇ ବସେଇ ନେଉଛି ସେ ଗାଡ଼ିରେ ଯିବ ହେଲେ କେତେ ମୁଁ ଆସି ବସିଯାଇଛି ମୋର ସେଇ ବ୍ରିଜ ଉପରେ ଏଠି କିଛି ସମୟ ବସିବା କଥା ହେବା ତାପରେ ଯିବା ଦୋକାନକୁ ମାନେ ଏକା ଏକା ବସି ବସି ଏ ଦୁନିଆରେ ଏମିତି କିଛି ଥରେ ଥରେ ମନ ହୁଏ କି କାଶ ମୋର ସେ ଛୁଆବେଳ ଫେରିଯାଆନ୍ତା କି କାଶ ମୋର ସେ ଛୋଟବେଳ ଖେଳ ଫେରିଯାଆନ୍ତା କି କେତେ ମଜା କେତେ ମସ୍ତି ନୋ ଟେନସନ୍ ଏବେ ଲାଇଫ୍ ସାରା ହିଁ ଟେନସନ୍ ସେତେବେଳେ ଲାଇଫ୍ ଲାଇଫ୍ ବହୁତ ଡିଫରେନ୍ସ ଜୟ ଜଗନ୍ନାଥ ଆପଣମାନେ ସବୁ କେମିତି ଅଛନ୍ତି ମୁଁ ଆସି ପହଞ୍ଚିଗଲି ସନ୍ତୋଷ ଭାଇଙ୍କ ଦୋକାନରେ ତ ମୋର ଆକ୍ଚୁଆଲି ଏଠି କିଛି କାମ ଥିଲା ସଉଦା କିଛି ଘରକୁ ନେବାର ଥିଲା ଆଣ ଆଜି ଚିକେନ୍ ହେଉଛି ତ ଡାଳିମ ଫୋନ୍ କରି କହିଲା ସବୁ ମସଲା ଏଇଟା ନାହିଁ ଆଣିକି ଆସିବ ତ ମୁଁ ଆସି ପହଞ୍ଚିଯାଇ ସନ୍ତୋଷ ଭାଇ ଦୋକାନରେ ଚାଲ ଯିବା ଭିତରକୁ ଭାଇ ଆମର କ'ଣ କରୁଛି ଭାଇ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଭୁଲିଗଲେଣି ଆମକୁ ଥ୍ୟାଙ୍କ ୟୁ ଆସିଲା ବେଳେ ମୁଁ ଗୋଟେ ଲେଟ୍ ହେବ ବୋଲି ଭାଇ ଗଲେ କହିଦେଇଥିଲି ଭାଇ ମୋର ରେଡ଼ି କରିଦେଇଛି ଥ୍ୟାଙ୍କ ୟୁ ଜୟ ଜଗନ୍ନାଥ ଥ୍ୟାଙ୍କ ୟୁ ଏମିତି ଦୋକାନଟା ପୁରା ଚାଲୁ ଥାଉ ଯେ ମସ୍ତ ସମସ୍ତ ସାଙ୍ଗମାନେ ଆସିକି ଦୋକାନ ଖାଲି କରିଦିଅ ନେଇକି ଯାଉ ନା ତ ଥ୍ୟାଙ୍କ ୟୁ ସୋ ମଚ୍ ତମେ ନମ୍ବର ଦେଲ ମୋର କାର୍ ଶିଖିବା ଧୀରେ ଧୀରେ ହେଇଗଲାଣି ଥ୍ୟାଙ୍କ ୟୁ ଓକେ ଏବେ ହେଇଗଲାଣି 7:00 ଆଉ ମୋର ସବୁ ଉଠିକି ସବୁ କାମ କମ୍ପ୍ଲିଟ୍ କରିଦେଇକି ତାପରେ ସନ୍ଧ୍ୟା ଦେଇଥିଲି ସନ୍ଧ୍ୟା ଦେଇସାରିଲି ଏବେ ଅଶୋକକୁ ଖାଇବା ପାଇଁ ଦେଇଥିଲି ସେ ବିସ୍କେଟ୍ରେ ପାଣି ପୁଡ଼ିକି ଖାଇଲି ଆଉ ମୁଁ ଟିକେ ଚାଏ ବିସ୍କେଟ୍ ଖାଇଲି ମାମୁନଙ୍କୁ ବି ଖୁଆଇଦେଲି ସେ ବସିକି ସବୁ ଖେଳୁଛନ୍ତି ଆଉ ମୁଁ ଏଇଠି ଠିଆ ହେଇଛି ଆଜି ଟିକେ ଇଚ୍ଛା ହେଲା ଚିକେନ୍ ଖାଇବା ପାଇଁ ମାନଙ୍କୁ କହିଥିଲି ଇଏ କ'ଣ କରୁଛନ୍ତି ଦେଖିବା ମୋତେ କହୁଛନ୍ତି ହଁ ମୁଁ ନେଇକି ଯାଉଛି ତୁ ସବୁ ରେଡ଼ି କରିଥା ଏବେ ଜଷ୍ଟ ଫୋନ୍ କରିଥିଲେ କେତେବେଳେ ଆସିବ ଦେଖିବାନି ଇଏ ନାହାନ୍ତି ଭଲ ଲାଗୁନି ଇଏ ଥିଲେ ଏଠି ବ୍ଲଗ୍ କରିବା ପାଇଁ ବହୁତ ମଜା ଲାଗେ ଇଏ ନାହାନ୍ତି ତ ଏକୁଟିଆ ବ୍ଲଗ୍ କରିବା ପାଇଁ ଭଲ ଲାଗୁନି ହଉ ଚାଲ ଦେଖିବା ଅଶୋକ ଆଉ ଝିଅ କ'ଣ କରୁଛନ୍ତି ମୁଁ ନୁହଁ କେତେ ଦେଖ ଚାଲା ନିଜେ ସବୁ ଫୋପାଡ଼ିଲା ନିଜେ ଗୋଟେକି ଥୋଉଛି ମାମୁନୁ କେତେ ବୁଝିବେ ଫୋନ୍ କରି କହିଥିଲେ ରସୁଣ ଚିକେନ୍ ପାଇଁ ରସୁଣ ଅଦା ପେଷ୍ଟ କରିଦିଏ ଆଉ ପିଆଜ କାଟିକି ଥୋଇ ଦେଇଥା ସେଥିପାଇଁ ମୁଁ କଟାକଟି କରୁଛି କିନ୍ତୁ ମାମୁନ ମୋତେ ବହୁତ ସାରା ହଇରାଣ କରୁଛି ଆଉ ଏବେ ଆସିନାହାନ୍ତି ଅଶୋକ ବସି ପାଠ ପଢ଼ୁଛନ୍ତି କ'ଣ କରିବି ଭାବନି କେତେବେଳେ ଆସିବେ ମାମୁନଙ୍କୁ ଟିକେ ରଖିବେ ମୁଁ ମୋର ଚିକେନ୍ କରିବି ଆଉ ମୋ ଛୁଆ ପାଇଁ ସାଙ୍ଗମାନଙ୍କୁ ଯେତେବେଳେ ଆସେ ଯାହା କିଛି ଆଣେ ସେ ଅନେଇ ବୋଧ ବାପା ହେଲେ କଣ ଆଣିବ କି ଖୁସି ମାମୁଁ ନାଚିଲୁ ନାଚ ନାଚ
ନବୁ ଖାଇବୁ କେତେ ଖାଇବୁ କେତେ ଏତେ ଏତେ ଖାଇଲା ମୁଁ ଆସି ପହଞ୍ଚିକି ଟିକେ ଫ୍ରେଶ୍ ଫ୍ରାସ୍ ହେଇ ହେଇଗଲି ରେଡ଼ି ବର୍ତ୍ତମାନ ରେଡ଼ି ହେଇଗଲି ବାହୁବଳି ବାହୁବଳି ଆପଣମାନେ ଜାଣିପାରୁଥିବେ ଆ ଷ୍ଟିଲ୍ ବଡ଼ିରୁ ଇଏ କେମିତି ଆ ରୂପରେ ବାହୁବଳି ହେଇଦେବ ଖତରନାକ ବଡ଼ି ଷ୍ଟିଲ୍ ଲୋ ବର୍ତ୍ତମାନ ଚିକେନ୍ କରୁଛନ୍ତି ଦେଖିବା କେଉଁ ଜାଗା ଗଲାଣି ମସଲା କଷା ହେଲାଣି ଆଜି ଚିକେନ୍ଟା ପୁରା ସୁପର୍ କର ଠିକ୍ ଅଛି ତମ ହାତ ତ ସେମିତିଆ ତମେ କରିବ ଆଉ ହଉ ହଉ ଲେଟ୍ ହେଲେ ଜଲ୍ଦି ଜଲ୍ଦି କର ଥ୍ୟାଙ୍କ ୟୁ ଫାକି ହସ ମୁଁ ମରି ଯାଆନ୍ତାକି ନା କିଚେନ୍କୁ ଆସିଲା ବେଳେ ସେପଟେ ମସଲା କଷା ହେଉଛି ଏପଟେ ଡାଳିମ୍ବ ତାର ଗୋଟେ ଡ୍ୟାନ୍ସ ଗୀତ ଦେଖିକି ଜାନି ଜାନି କରି ଛେନା ଜାନୁ ଜାନୁ ଆଇ ଲଭ୍ ୟୁ ବୋଲ ନା ଡୁ ୟୁ ଲଭ୍ ମି ପଡ଼ୁ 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 ଡୁ ୟୁ ଲଭ୍ ମି ବୋଲ ନା ଚିକେନ୍ ଲେଗ୍ ପିସ୍ କ'ଣ କ'ଣ ଗୁମର କ'ଣ ତାକୁ କ'ଣ କହନ୍ତି ସାଙ୍ଗମାନେ ହସ ହସ ସାଙ୍ଗମାନେ ହସ ହସ ବର୍ତ୍ତମାନ ମହାନ୍ତି ବାବୁ ଆସିକି ପହଞ୍ଚିଲେ ଆଉ କ'ଣ ଖବର ଭଲ ଠିକ୍ ଅଛି ଏମିତି ସବୁବେଳେ ମସ୍ତ ଭଲରେ ଥାଉ ଆଉ ସନ୍ଧ୍ୟାବେଳେ ଆଜି କ'ଣ ଖିଆହେଇଥିଲା ବରା ବରା ଆଣିକି ଆଇଥିଲି କେମିତି ଲାଗୁଛି ପଡୁ ବର୍ତ୍ତମାନ ଚିକେନ୍ ରେଡି ଆଉ ରାଜେଶ ସେପଟେ ଖାଇ ସାରିଲଣି ଆଉ ଏବେ ମୁଁ ଆଉ ମା ଆଉ ସମ୍ଭାଇ ଆଉ ବସି ଖାଉଛୁ ବୋଉ ଟିକେ କ୍ୟାମେରା ଦେଖା ମୋ ବୋଉ ଦେଖାଦେବନି କିଏ ରେ ତୁ ମୁଁ ବସି ଖାଇବି ଆଉ ରାଜା ସେପଟେ ଖାଇ ସାରିଲି ବର୍ତ୍ତମାନ ଆମେ ଏପଟେ ବୋଉ ମୁଁ ଅଶୋକ ଖାଇବୁ ଏଠି ଚିକେନ୍ ଆଉ କାକୁଡ଼ି ସାଲଡ୍ ଆମ ବୋଉ ଟିକେ କଷା ବହୁତ ଭଲ ପାଏ ତା ପାଇଁ କଷା ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ରହୁଛି ଗୁଡ୍ ନାଇଟ୍ ବାଏ।